ହିଣ୍ଡେନବର୍ଗ ରିପୋର୍ଟକୁ ନେଇ 360/11 ତଥା ଆଇଆଇଏଫଏଲ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ସେବି ମୁଖ୍ୟ ମାଧବୀ ବୋଜଙ୍କ ବିରୋଧରେ ହିଣ୍ଡେନବର୍ଗ ପକ୍ଷରୁ ହୋଇଥିବା ଅଭିଯୋଗକୁ ଖଣ୍ଡନ କରିଛି ଆଇଆଇଏଫଏଲ। ଆଇଆଇଏଫଏଲର ପକ୍ଷରୁ କୁହାଯାଇଛି ଯେ ଆଇପିଏସ୍ ପ୍ଲସ୍ ଫଣ୍ଡ ୱାନ୍ର ସମୟସୀମା ମଧ୍ୟରେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷରେ ଅଦାନୀ ଗ୍ରୁପ୍ର କୌଣସି ସେୟାରରେ ନିବେଶ ହୋଇନାହିଁ। ହିଣ୍ଡେନବର୍ଗର ଅଭିଯୋଗ ଯେ ଏହି ଫଣ୍ଡ ଜରିଆରେ ଅଦାନୀ ଗ୍ରୁପ୍ରେ ସେବି ମୁଖ୍ୟଙ୍କ ଷ୍ଟେକ୍ ରହିଛି। ଏହି ଫଣ୍ଡ ଏକ ବିବେକାଧୀନ ଫଣ୍ଡ ବା ଫଣ୍ଡ ମ୍ୟାନେଜରଙ୍କ ଦ୍ୱାରା ପରିଚାଳିତ ହେଉଥିଲା। 2013-2019 ମଧ୍ୟରେ ଏହାର ପରିଚାଳନା ଏବଂ ନିବେଶ ନିଷ୍ପତ୍ତିରେ କୌଣସି ନିବେଶକଙ୍କ ଭୂମିକା ନଥିଲା। ଏହି ଫଣ୍ଡରେ ମାଧବୀ ବୁଜ୍ ଏବଂ ଧବାଲ ବୁଜ୍ଙ୍କ ମୋଟ ଇନ୍ଫ୍ଲୋରେ 1.5%ରୁ କମ୍ ହୋଲ୍ଡିଂ ରହିଥିଲା। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।